ଦେଖିଲ ସୀତା ପରା ଆଉ କ'ଣ ବୋଲୁଛ? ସୀତା ବର୍ଷେ ଲଟ ବିଟୁ ଏ କ'ଣ ଏଇଟା ମୁଦି ନହଁ ଭୋଲ୍ଟେଜ୍ କମାଉ ନାହିଁ, ଭୋଲ୍ଟେଜ୍ ବଢ଼ାଅ। ନିରୋ ଟାଣ୍ଡା ଦମ୍ ଟାଣ୍ଡା ଦମ୍ ବେପାସିଆ ଟାଣ୍ଡା ଦମ୍ ଭୋଲ୍ଟେଜ୍ ବଢ଼ାଅ। ମାଡ ଦେଖିବାକୁ ଚାହୁଁଛୁ ମୋତେ କିଛି ନାହିଁ ଖେଳେ ତ ବଲ୍ ପାଇବା ଚିତା କ'ଣ ବଲ୍ ପାଇବା ବୋଲି ବୋଲି ଖେଳେ ହେବ ନା ସରକାର କ'ଣ ହେଉଛି ଗୋଟେ ନିରୋ ସେମିତି ନାହିଁ ନିରୋ ଜଣକୁ ଛାଡ଼ିକି ମାରରେ କଲି ଜଗ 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 ଗୁଳି ଆନେ ତିନି ନମ୍ବର ବୋଲ ଆସ ବେଶ ଆସନ୍ତି ଆଉ କଦୁ ବାବୁ ମେ ହେଦୁ ମାରି ଜ୍ଞାନ ସାଧୁ ରନ୍ଦା ବେଲେ ହାନ ସାଧୁ ରେ ତିନିଟା ନବାନ ଇନା ପୁନା 15,000 ସିନା ଖାନ ପ୍ରାୟ ତ 11,500 ଆଦା ଚିନ୍ତା ପକ୍କା 18,000 ହଜି ଆତ ସେ ଆଇକି ଚିନ୍ତା କି ଦୁଶ ଠିକ ଅଛି ଠିକ ଅଛି ଯା ପଏଣ୍ଟ 5 ହବ ଦେଖେ ତାଙ୍କର ସାଇଡ଼ ପଏଣ୍ଟ 10 ପଏଣ୍ଟ 10 4
10 4 10 4 साइड गेल का छे बैग डाको बैग खेलो बोली डाको तुम्हें जुम्मे कि वो नहीं दे बैग बोली डाको कि खेली वो निजे निजे पोजीशन में ये चो सुविधा नहीं जाओ समराना देख के बस ऐसे आत्मा से बोल पॉइंट 11-4 बरचारी जोगनो के साइड गुटे आनो बाबा नो पिटले साइड आए बस के तुम सिखे छो कि नो अंदर काम ना रे तेरा गेम बॉल बढ़िया टन रे भाई निरो सेमती नहीं सेमती नहीं साइड चक्कर सिंगल पिटो सिंगल आउट कर दिया साड़ी भाई आई गो ए मान नॉन फ्लॉप ना अगर लास्ट को जा रही है गेम बॉल गेम को जा रही पिटे रे भाई क्लीन पिच रे भाई सीता विन लट्टो को मुदी लॉस